ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁନ୍ତା କିଚେନ୍କୁ। ଆଜି ଆମେ ବନେଇବା ଓଡ଼ିଶା ପ୍ରସିଦ୍ଧ, ଘର ଘରେ ପରିଚିତ ଓଡ଼ିଆ ଘାଣ୍ଟ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଓଡ଼ିଆ ଘାଣ୍ଟ ପାଇଁ ସବୁ ପରିବା ନେଇଛି। ତ ତାକୁ ଦେଖନ୍ତୁ, ସବୁ କାଟି କୁଟାକି ସାଇଜ୍ କରିକି ରଖିଦେଇଛି। ବିନା ପିଆଜ ରସୁଣରେ ବନେଇବା। ଗଜା ମୁଗ, ମଟର, ସୋଲା ତାକୁ ବି ଭେଜେଇକି ରଖିଛି। ଏଇସବୁ ମସଲା ନେଇଛି ଦେଖନ୍ତୁ ବାଟିବା ପାଇଁ। ତ ଚୁଲି ଲଗେଇ ସାରିଲା ପରେ ଆମେ କଢ଼େଇ ବସେଇ ନେବା। ଭଲ ଭାବରେ ଗରମ କରିନେବା। ତେଲ ଦେବା। ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ପକାଇ ସାରିଲା ପରେ ଆମେ ପରିବା ପକାଇବା। ତ ପରିବାକୁ ଆମେ କିଛି ଭାଜିବା ହାଲକା କରିକି, ଅଳ୍ପ ଅଳ୍ପ ପରିବା ସବୁ ଭାଜିବା। ତ ଏପଟେ ମୁଁ ମସଲା ଗୁଡ଼ା ସବୁ ବାଟିଦେଲି। ତ ପରିବା ଦେଖନ୍ତୁ, ଏମିତି ଆମର ଭାଜି ହେଇଗଲାଣି 50%। ତ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଯେଉଁ ପରିବା ସବୁ ଥିଲା, କଖାରୁ, ନାଉ ହେରିଆ, ତାକୁ ସନ୍ତୁଳିବା। ତ ଆଉ କିଛି ତେଲ ଦେଇକି, ପଞ୍ଚ ଫୁଟଣ ଦେଇକି ପରିବାକୁ ସନ୍ତୁଳି ଦେବା। ଯେମିତିକି ଆମର ପାଣି କଖାରୁ, ନାଉ, ବୋଇତାଳୁ ଡଙ୍କ, ଏମିତି ସବୁ ବିଭିନ୍ନ ପ୍ରକାର ପରିବା। ଆଉ ଯେଉଁ ଗଜା ମୁଗ, ସୋଲା, ମଟର ରଖିଥିଲେ, ତାକୁ ବି ପକାଇଦେବା। ସବୁ ପରିବାକୁ ସନ୍ତୁଳି ଦେବା, ଯେମିତି 70% ଆମର ସିଝିଯିବ। ତାପରେ କଢ଼େଇକି ଭଲ ଭାବରେ ଧୋଇ ସାରିଲା ପରେ ଆମେ ବସେଇବା। ସେଥିରେ ଆମେ ତେଲ ଦେବା। ତେଲ ଗରମ ହେଇସାରିଲା ପରେ କିଛିଟା ତେଜପତ୍ର, ଗୋଟା ମସଲା ଆଉ ଗୋଟେ ଚାମଚ ଚିନି, ତ ତାକୁ ଦେବା। ସେ ଗରମ ହେଇସାରିଲା ପରେ ଆମେ ସାଧା ମସଲା ଯେଉଁ ବାଟିକି ରଖିଥିଲେ ଦେବା। ଯେମିତିକି ମୁଁ ସାଧା ମସଲା ନେଇଥିଲି, ତ ଆମର ବାଦାମ, ଚାରୁ ମଗଜ, ଅଦା ଆଉ କଞ୍ଚା ଲଙ୍କା, ଧଣିଆ, ତ ଜିରା, ତ ଏଇ ମସଲା ହିଁ ମୁଁ ବାଟିଛି। ସେଥିରେ ଦୁଇ ଖଣ୍ଡ କି ତିନି ଖଣ୍ଡ ନଡ଼ିଆ ନେଇଥିଲି, ତ ତାକୁ ହିଁ ଦେଇଛି। ତ ପକାଇ ସାରିଲା ପରେ ଆମେ ଭଲ ଭାବରେ ସେଥିରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ 2 ଚାମଚ ପକାଇକି ଭଲ ଭାବରେ କଷିବା। ଟେଷ୍ଟ ଅନୁସାରେ ଲୁଣ ପକାଇବା। ତ ଲୁଣ ପକାଇ ସାରିଲା ପରେ ମସଲାକୁ ଆମେ ଭଲ ଭାବରେ କଷିବା, କାହିଁକିନା ସାଧା ମସଲା ଟିକେ ଟାଇମ୍ ଲାଗିଥାଏ କଷିବା ପାଇଁ। ଚୁଲିକି ଟିକେ ଧୀର ଆଞ୍ଚରେ ହିଁ ଜାଳିବେ, ନହେଲେ ମସଲା ତାତିଯିବ। ତ ଏବେ ଆମେ ସେଥିରେ ଟମାଟର ପକାଇବା। ତ ଟମାଟର ପକାଇକି ଭଲ ଭାବରେ କଷିଦେବା। ତ ସେଥିରେ ଆମେ ପକାଇବା ଧଣିଆ ଗୁଣ୍ଡ, ତ 2ରୁ 3 ଚାମଚ। ତ ପରିବା ହିସାବରେ ହିଁ ମୁଁ ମସଲାର କ୍ୱାଣ୍ଟିଟି ରଖିଛି, ଆପଣ ସେଇ ହିସାବରେ ହିଁ ରଖିବେ। ତ ଏଥିରେ ଆମେ ଭଲ ଭାବରେ କଷିବା ଟିକେ, ଗ୍ୟାସ୍ ଚୁଲିକି ଟିକେ ସିମ୍ରେ ହିଁ ରଖିକି। ସେଥିରେ ଆମେ ଏବେ ପକାଇଦେବା ଆମର କରି ପାଉଡ଼ର। ତ ଭେଜ୍ର କରି ପାଉଡ଼ର ହିଁ ନେବେ, ବହୁତ ବଢ଼ିଆ ହିଁ ଲାଗିବ। ଆଉ ମସଲାଟା ଯେତେ କଷିବେ, ସେତେ ତରକାରୀର ଟେଷ୍ଟ ହିଁ ଲାଗିବ। ମସଲା ଦେଖନ୍ତୁ, ଆମର ଏବେ କଷି ହେଇ ଆସିଲାଣି। ମସଲାର କଞ୍ଚା ସ୍ମେଲ୍ ଜମାରୁ ନାହିଁ। ମସଲାରୁ ତେଲ ଛାଡ଼ି ଯାଇଛି। ଆମେ ଯେଉଁ ପରିବାକୁ ଭାଜିକି ରଖିଥିଲେ ପ୍ରଥମେ, ତାକୁ ଦେବା। ତ ଏମିତି କରିକି ସବୁଯାକ ପରିବାକୁ ଦେଇଦେବା। ସେଥିରେ ମୁଁ ଓଉ ବି ନେଇଥିଲି, ତାକୁ ଏକା ସାଙ୍ଗରେ ହିଁ ସନ୍ତୁଳି ଦେଇଥିଲି। ତ ତାକୁ ସବୁ ପକାଇକି ଆମେ ଗୋଟେ ଏକା ସାଙ୍ଗରେ ହିଁ କଷିବା। ବାଇଗଣକୁ ମୁଁ ପଛରେ ରଖିଥିଲି, ତ ବାଇଗଣକୁ ଆମେ ବି ସେଥିରେ ପକାଇଦେବା, କାହିଁକିନା ବାଇଗଣଟି ପକାଇଦେଲେ ଆମେ ଆଗେ ସେଥିରେ ବାଇଗଣ କଦଳୀର ଯେଉଁ କଞ୍ଚା, ମାନେ କଳା ପଡ଼ିଯାଏ। ତ ସେଇଥିପାଇଁ ଆପଣ ପଛରେ ହିଁ ବାଇଗଣ ଆଉ କଞ୍ଚା କଦଳୀ ଦେବେ। ଏଇଠି ଦେଖନ୍ତୁ, ମୁଁ ବାଇଗଣ ଆଉ କଦଳୀ ନେଇଯାଇଥିଲି। ତ ମସଲା ସହିତ ପରିବା ଭଲ ଭାବରେ କଷିଗଲାଣି। ତ ଏବେ ଆମେ ସେଥିରେ ଅଧେ କପ୍ ପାଣି ଦେଇକି ପରିବାକୁ ଭଲ ଭାବରେ କଷିବା। ମୁଁ ପରିବା କ୍ୱାଣ୍ଟିଟି ବହୁତ ରଖିଛି, ତ ସେହି ହିସାବରେ ହିଁ ମୁଁ ମସଲା ସବୁ ନେଇଛି। ଆପଣ ପରିବା କ୍ୱାଣ୍ଟିଟି ଦେଖିକି ମସଲା ନେବେ। ତ ଏବେ ଆମେ ଟିକେ ଆକୁ ଭଲ ଭାବରେ କଷିବା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ଆପଣମାନେ ତ ଘାଣ୍ଟ ସମସ୍ତେ ସମସ୍ତଙ୍କ ପସନ୍ଦ ହିସାବରେ ହିଁ ବନାନ୍ତି, କିନ୍ତୁ ମୁଁ ଆକୁ ଏମିତି ଭେଜ୍, ଯେମିତି ଆମର ମନ୍ଦିରରେ ବନାନ୍ତି, ସେଇ ଟାଇପ୍ର ହିଁ ବନେଇଛି। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। କିଛିଟା ପରିବା ଆପଣ ଭାଜିବେ ଆଉ କିଛିଟା ପରିବା ସନ୍ତୁଳି ଦେବେ। ମୁଁ ବେଶୀ ଏଥିରେ ତେଲ ଦେଇନି, ଅଳ୍ପ ତେଲରେ ହିଁ ବନେଇଛି। ଆର ଦେଖନ୍ତୁ, ତେଲର କଲର୍ କେମିତି ଦେଖାଯାଉଛି। ତ ଆପଣ ଯେତେ ତେଲ କମ୍ ମସଲାରେ ବନେଇବେ, ସାଧାରେ ବହୁତ ବଢ଼ିଆ ହିଁ ଲାଗିବ। ଆକୁ କିଛି ଟାଇମ୍ ମୁଁ କଭର୍ କରିକି ରଖିଥିଲି। ତ କଭର୍ ଖୋଲିକି ଆମେ ଦେଖିବା। ଦେଖନ୍ତୁ, ଆକୁ ଯେଉଁ ପାଣି ଦେଇଥିଲେ ଭଲ ଭାବରେ ଶୁଖିଗଲାଣି ଆଉ ତରକାରୀ ବି ଭଲ ଭାବରେ ହେଇଗଲାଣି। ସେଥିରେ ଆମେ ଏବେ ପକାଇଦେବା ଭାଜିକି ରଖିଥିଲେ ଯେଉଁ ବାଦାମ, ତ ତାକୁ ଦେବା। ତାପରେ ଗରମ ମସଲା ଦେବା ଆଉ କଟା ଢେର ସାରା ବହୁତ ଧଣିଆ ପତ୍ର ପକାଇବା। ଗରମ ମସଲା ପଡ଼ି ସାରିଲା ପରେ ଆମେ ଏବେ ତରକାରୀକୁ ଖେଳେଇ ଦେବା। ତ ଯେମିତି ବାଦାମ ଆଉ ଧଣିଆ ପତ୍ର, ଗରମ ମସଲା ତରକାରୀ ସହିତ ଭଲ ଭାବରେ ମିଶିଯିବ, ଆର ଫ୍ଲେଭରଟା ବହୁତ ବଢ଼ିଆ ହିଁ ଆସିବ। ଆପଣ ତରକାରୀ ହେଇସାରିଲା ପରେ ଧଣିଆ ପତ୍ର ପକାଇଲେ ଆର ଫ୍ଲେଭରଟା ଭଲ ହିଁ ଆସେ। ଏବେ ଆମର ରେସିପି ହେଇଯାଇଛି। ଏବେ ଆମେ ତଳକୁ କାଢ଼ିଦେବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।